ପିଲାମାନେ ତୁମମାନଙ୍କୁ ମୋର ଶୁଭେଚ୍ଛା। କେମିତି ଅଛ? ଭଲ ଅଛ? ନିଶ୍ଚିତ ଭଲରେ ଥିବ। ମୁଁ ହରପ୍ରିୟା ମିଶ୍ର, ପୁରୀ ଜିଲ୍ଲାର ଶିକ୍ଷୟିତ୍ରୀ ଅଟେ। ଆଜି ମୁଁ ତୁମମାନଙ୍କ ପାଇଁ ପ୍ରଭାତ ଅବକାଶ କବିତାର ଏକ ଅଡ଼ିଓ ଯୁକ୍ତ ଭିଡ଼ିଓ ପ୍ରଦର୍ଶନ କରୁଅଛି। ତୁମେମାନେ ଏହାକୁ ଶୁଣିବ, ଦେଖିବ ଓ ବୁଝିସାରି ନିଜ ନିଜର ମତାମତ ଦେବ। ତେବେ ଆସ ଆମେ ଏହି କବିତାଟିର ରଚୟିତାଙ୍କ ବିଷୟରେ କିଛି ଜାଣିବା। ଭକ୍ତକବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ କବି ଥିଲେ। ସେ ପୁରୀରେ ରହି ଜଗନ୍ନାଥଙ୍କ ସେବକ ଭାବେ ବହୁ ଭଜନ ଓ ଜଣାଣ ରଚନା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଥିଲେ। ତାଙ୍କ ରଚିତ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ ଥିଲା। ସେ ଲେଖିଥିବା ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ଆଲୋଚ୍ୟ କବିତାଟି ଏହି ବନମାଳୀ ପଦାବଳୀରୁ ସଂଗୃହୀତ ଅଟେ। ଏଠାରେ ଏକଦା ପ୍ରଭାତ ହେବା ପରେ ଶ୍ରୀକୃଷ୍ଣଙ୍କୁ ନିଦରୁ ନ ଉଠିବାର ଦେଖି ମାତା ଯଶୋଦା ମନରେ ଅନେକ ଆଶଙ୍କା କରି କିପରି ନାନା ପ୍ରକାରର ସ୍ନେହବୋଳା କଥା କହି କୃଷ୍ଣଙ୍କୁ ବିଭିନ୍ନ ପ୍ରକାର ନାମରେ ସମ୍ବୋଧନ କରି ଶଯ୍ୟାରୁ ଉଠାଇବାକୁ ଚେଷ୍ଟା କରିଥିଲେ ତାହା ବର୍ଣ୍ଣନା କରାଯାଇଅଛି। ତାହେଲେ ଆସ ଗୀତଟିକି ମୁଁ ବୋଲୁଛି, ତୁମେମାନେ ମନ ଦେଇ ଶୁଣ। ତାପରେ ତୁମେମାନେ ସେହିପରି ଘରେ ଅଭ୍ୟାସ କରିବ। ତାହେଲେ ଶୁଣ, ମୁଁ ଗୀତଟି ବୋଲୁଛି। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପର ଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ତାହେଲେ ଆସ ଏହି ପଦଟିର ଆମେ ଅର୍ଥ ଜାଣିବା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେବାକୁ ଯାଇ କହିଛନ୍ତି ଯେ, ହେ ବଂଶୀଧର, ମନ୍ଦିରରେ ଶୁଆ, ବୃକ୍ଷରେ କାଉ, କୋଇଲି ଆଉ କୁକୁଡ଼ା ଆଦି ଡାକ ଦେଲେଣି, ତେଣୁ ସକାଳ ହେଲାଣି, ତୁ ଉଠିଯା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଏହି ପଦଟିର ଅର୍ଥରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ତୁ ଶୀଘ୍ର ଉଠିଯା, ଉଠିଲେ ଝରିରେ ରଖିଥିବା ସୁବାସିତ ଜଳରେ ମୁଁ ତୋର ମୁହଁ ଧୋଇଦେବି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଏହି ପଦର ଅର୍ଥ କହିବାକୁ ଯାଇ ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ ତାହାକୁ ଖୁଆଇବାର ଲୋଭ ଦେଖାଇ ମା ଯଶୋଦା କହୁଛନ୍ତି ଯେ, ତୁ ଉଠି ପଡ଼େ, ମୁଁ ତୋତେ କଦଳୀ, ଲହୁଣୀ ମିଶା ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ଆଦି ଖାଇବାକୁ ଦେବି। ତାହେଲେ ପିଲାମାନେ
ଆଜି ଆମେ ଏଇ ତିନୋଟି ପଦ ପଢ଼ିଲେ ଆଉ ଏଇ ତିନୋଟି ପଦର ଅର୍ଥ ମଧ୍ୟ ଜାଣିଲେ। ତେଣୁ ଆସ ଆମେ କ'ଣ କରିବା ନା ଏଥିରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଅଛି ତା'ର ଅର୍ଥ ଜାଣିବା। ନିଶି, ନିଶି ଅର୍ଥ ଜାଣିଥିବ ରାତି। ଶୁକ, ଶୁଆ। କାକ, କୁଆ। ପିକ, କୋଇଲି। କୁକୁଟ, କୁକୁଡ଼ା। ପରଖର, ବାରମ୍ବାର। ଭାଳି, ଭାଳି ଅର୍ଥ ଚିନ୍ତା କରି। ପଖାଳି, ପଖାଳି ମାନେ ଧୋଇଦେବା। ଝରି, ଝରି ହେଉଛି ଗଡ଼ୁ ବା ପାଣି ରଖିବା ପାତ୍ର। ବାସ, ସୁବାସିତ। ନୀର ଅର୍ଥ ପାଣି। ଲବଣୀ ତୁମେ ଜାଣିଥିବ, ଲବଣୀ ଅର୍ଥ ଲହୁଣୀ। ଅଧାମ, ପୁଳି ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ମିଠାର ନାମ, ମିଠାଯୁକ୍ତ ଖାଦ୍ୟର ନାମ। ଭୁଞ୍ଜାଇବି ଅର୍ଥ ହେଲା ଖୋଇବା। ତାହେଲେ ଆଜି ପାଇଁ ଏତିକି।